ମା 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 ଜଲ୍ଦି ଆସନ୍ତୁ, ମେଘ ଉଠେଇଲାଣି, ଲୁଗା ଗୁଡ଼ା ଓଦା ହେଇଯିବ, ଟିକେ ମିଶିକି ଉଠେଇଦେବା। ମୁଁ ଏକା ପାରୁନି, ବହୁତ ଗୁଡ଼ା ଲୁଗା ଅଛି। ଆସନ୍ତୁ ଆସନ୍ତୁ। ଓହୋ ଦେଖ ବୋଉ, ମୁଁ ନିଜେ ଉଠେଇ ନେଇ ଆସିଥାନ୍ତି, ତତେ ଯିବା ପାଇଁ ପଡିନଥାନ୍ତା, ହେଲେ ଅଣ୍ଟା ଯୋଗୁ ମୁଁ ପୁରା ଉଠି ପାରୁନି। ଆଉ ତୁ କଣ ଚାହିଁବୁ ଏଇ ଅବସ୍ଥାରେ ମୁଁ ଯାଇକି ଲୁଗା ଉଠେଇ ବୋଲି? ଓହୋ अच्छा हमको बिठा ହଉ दिया है। ଠିକ ଅଛି। अब देख तू, अब देख तू। ଆଚ୍ଛା ବୋହୁ, ଘରକୁ ଲକ୍ଷ୍ୟ ରଖିଥିବୁ ହେଲା, ଆଉ ସବୁ କାମ ଠିକ ଠିକ କରୁଥିବୁ। ମୁଁ ବାହାରିଲି, ଗାଡି ଟାଇମ ହେଇଗଲାଣି, ତୀର୍ଥରୁ ବୁଲିକି ଫେରେ, ତାପରେ କଥାବାର୍ତ୍ତା ହେଲା। ଉଫ୍, ମା ଆଜି ସକାଳ ପହରୁ ମୋ ମୁଣ୍ଡଟା ଏତେ ଜୋରରେ ବିନ୍ଧୁଛି ଯେ ମୁଁ କିଛି ବି କାମ କରିପାରୁନି। ଘରେ ବହୁତ କାମ ପଡ଼ିଛି, ଆଉ ଏଇ ଅବସ୍ଥାରେ ମତେ ଛାଡିକି ଆପଣ କଣ ବୁଲିବାକୁ ଯାଇପାରିବେ? अभी मजा आएगा ना भिड़ो। ହଉ ହଉ, ତୁ ବିଶ୍ରାମ ନେ, ମୁଁ ଆଉ କେବେ ଯିବି। ମୋ ସହିତ ପୁଣି ଚାଲାକି।